ନୂଆ ନୂଆ ଏଜୁକେସନାଲ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ELF ସେଣ୍ଟର କୁ ଓ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ ଆଇକନ କୁ ପ୍ରେସ କରନ୍ତୁ ଲାଇକ୍ ଶେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ଥ୍ୟାଙ୍କ ୟୁ ଆମେ ବର୍ତ୍ତମାନ ଆମେ ଏକ୍ସରସାଇଜ 1C ର 11 ନମ୍ବର କ୍ୱେଶ୍ଚିନ କୁ ସମାଧାନ କରିବା 11 ନମ୍ବର କ୍ୱେଶ୍ଚିନ ଟି ଅଛି 5ଟି କଲମ ଓ 6ଟି ପେନସିଲ ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ 2ଟି ପେନସିଲ ର ଦାମ ମିଶି 5 ଟଙ୍କା ହୁଏ ତେବେ କଲମ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ ନିରୂପଣ କର ତାହେଲେ ମନେକର ଗୋଟିଏ କଲମର ଦାମ ନେଇଯିବ ଏକ୍ସ ଟଙ୍କା ଗୋଟିଏ ପେନସିଲର ଦାମ ନେଇଯିବା ୱାଇ ଟଙ୍କା ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ 5ଟି କଲମ ହେଇଯିବ ମାନେ ଗୋଟିଏ କଲମର ଦାମ ଯଦି ଏକ୍ସ ହୁଏ 5ଟି କଲମର ଦାମ କେତେ 5x ଗୋଟିଏ ପେନସିଲର ଦାମ ଯଦି ୱାଇ ହୁଏ 6ଟି କଲମ 6ଟି ପେନସିଲର ଦାମ କେତେ ହେଇଯିବ 6y ତାହେଲେ ପ୍ରଶ୍ନ ଅନୁସାରେ 5ଟି କଲମ ପ୍ଲସ୍ 6ଟି ପେନସିଲର ଦାମ ମିଶି କେତେ ହେଇଯିବ 9 ଟଙ୍କା ତାହେଲେ 5ଟି କଲମ ହେଇଗଲା କେତେ 5ଟି କଲମର ଦାମ 5x 6ଟି କଲମର ଦାମ ହେଇଗଲା 6ଟି ପେନସିଲର ଦାମ ହେଇଗଲା 6y ଏ ଦୁଇ ଜଣଙ୍କର ଯଦି ଯୋଗଫଳ ନବା ତାହେଲେ ଏଇଟା 9 ସହିତ ସମାନ ହୁଏ ଏଇଟା ଇକ୍ୱେସନ୍ 1 ଦେଇଦିଅ ତାହେଲେ ପୁଣି କ୍ୱେଶ୍ଚିନ୍ ଦେଇଛି ଯଦି 3ଟି କଲମ ଓ 2ଟି ପେନସିଲର ଦାମ ମିଶେ ତାହେଲେ ଏଇଟା 5 ଟଙ୍କା ସହିତ ସମାନ ହୁଏ ତାହେଲେ 3ଟି କଲମର ଦାମ କେତେ ହେଇଯିବ ଏଠି 3x 2ଟି ପେନସିଲର ଦାମ କେତେ ହେଇଯିବ 2y ତାହେଲେ ଏଇ ଦୁଇ ଜଣଙ୍କୁ ଯଦି ମିଶେଇବା ଏଇଟା 5 ଟଙ୍କା ସହିତ ସମାନ ହୁଏ ତାହେଲେ 3x ପ୍ଲସ୍ 2y ଇଜିକ୍ୱାଲ୍ସ ଟୁ 5 ଟଙ୍କା ତାହେଲେ ଇକ୍ୱେସନ୍ ଆକୁ 2 ଦିଅ ତାହେଲେ ବର୍ତ୍ତମାନ ଏଠି ଆମେ ସେଇ କ୍ରାମର୍ସ ରୁଲ୍ ବ୍ୟବହାର କରିବାକୁ ସମାଧାନ କରିବା ତାହେଲେ କ୍ରାମର୍ସ ରୁଲ୍ ଆମେ ବ୍ୟବହାର କରିବା ପୂର୍ବରୁ ଏଠାରେ A1 B1 C1 ଜାଣିବା ଦରକାର A2 B2 C2 ଜାଣିବା ଦରକାର ତାହେଲେ ଏଠି A1 ଅଛି 5 B1 ହେଉଛି 6 C1 ହେଉଛି 9 ତାହେଲେ ଏଠି A2 3 B2 ହେଉଛି 2 C2 ହେଉଛି 5 ତାହେଲେ ଏଠୁ ଲେଖିଦିଅ ତାହେଲେ ଡେଲ୍ଟାର ଫର୍ମୁଲା ପକାଅ ଡେଲ୍ଟା ହେଉଛି A1 B1 A2 B2 ତାହେଲେ A1 ଅଛି 5 B1 ହେଉଛି 6 ତାହେଲେ 5-6 ଲେଖ A2 ହେଉଛି 3 B2 ହେଉଛି 2 ତାହେଲେ 3-2 ଲେଖ ତାହେଲେ କାର୍ଡ଼ିନାଲିଟି ନେଇଯାଅ ତାହେଲେ 5×2=10 ହେଇଗଲା ମାଇନସ 6×3=18 ଏହାକୁ ଫେଡ଼ିଦେଲେ ଉତ୍ତର ପାଇଲେ କେତେ -8 ତାହେଲେ ଡେଲ୍ଟା ଏକ୍ସ ସୂତ୍ର ପକାଅ ଡେଲ୍ଟା ଏକ୍ସ ସୂତ୍ର କହୁଛି C1 B1 C2 V2 C1 9 B1 ହେଉଛି 6 ତାହେଲେ 9-6 ଲେଖ C2 ହେଉଛି 5 B2 ହେଉଛି 2 ତାହେଲେ 5-2 ଲେଖ ଆର କାର୍ଡ଼ିନାଲିଟି ନେଇଯାଅ ବର୍ତ୍ତମାନ 9×18 ହେଇଯିବ -6×5 କେତେ 30 ହେଇଗଲା ତାହେଲେ ଫେଡ଼ିଲେ -12 ପାଇଲେ ତାହେଲେ ଡେଲ୍ଟା ୱାଇ ସୂତ୍ର କହୁଛି A1 C1 A2 C2 ତାହେଲେ A1 କେତେ ଅଛି A1 C1 ତାହେଲେ 5×9 ନେବା ତାହେଲେ 5×9 A2 C2 A2 ଅଛି 3 C2 ହେଉଛି 5 ତାହେଲେ 3×5 ଆର କାର୍ଡ଼ିନାଲିଟି ନେଇଗଲେ ତାହେଲେ 5×5=25 ହେଇଗଲା -9×3 କେତେ 27 ତାହେଲେ ଆକୁ ଫେଡ଼ିଲେ -2 ପାଇଲେ ତାହେଲେ ବର୍ତ୍ତମାନ ଏକ୍ସର ସୂତ୍ର ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା ତାହେଲେ ଡେଲ୍ଟା ଏକ୍ସ କେତେ ପାଇଛେ -12 ଡେଲ୍ଟା ପାଇଛେ -8 ତାହେଲେ ବର୍ତ୍ତମାନ -12 / -8 ଆକୁ ଆମେ ଯଦି କାଟିବା ଉତ୍ତର ପାଇଯିବା କେତେ 3/2 ତାହେଲେ ୱାଇର ସୂତ୍ର ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା ତାହେଲେ ଡେଲ୍ଟା ୱାଇ କେତେ -2 ପାଇଛେ ଡେଲ୍ଟା କେତେ ପାଇଛେ -8 ତାହେଲେ -2/-8 = 1/4 ତାହେଲେ ଅତେବ ଗୋଟିଏ କଲମର ଦାମ ନେଇଥିଲେ କେତେ ଏକ୍ସ ଟଙ୍କା ତାହେଲେ ଏକ୍ସ ପାଇଗଲେ କେତେ 3/2 ଟଙ୍କା ତାହେଲେ ଗୋଟିଏ କଲମ ଦାମ ହେଇଗଲା 3/2 ଟଙ୍କା ଏଠି ଗୋଟିଏ କଲମ କେତେ ହେଇଯିବ 3/2 ଟଙ୍କା ତାହେଲେ ଗୋଟିଏ ପେନସିଲର ଦାମ ନେଇଥିଲେ ୱାଇ ଟଙ୍କା ତାହେଲେ ୱାଇ କେତେ ପାଇଲେ 1/4 ତାହେଲେ ଗୋଟିଏ ପେନସିଲର ଦାମ ହେଇଗଲା 1/4 ଟଙ୍କା ତାହେଲେ ବର୍ତ୍ତମାନ ଆମେ 12 ନମ୍ବର କ୍ୱେଶ୍ଚିନକୁ ଦେଖିବା 1C ର 12 ନମ୍ବର କ୍ୱେଶ୍ଚିନ୍ ଅଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଅଟେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ନିରୂପଣ କର ତାହେଲେ ମନେକର ନେଇଯିବା ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ ତାହେଲେ ପିତାଙ୍କ ବୟସ ଏକ୍ସ ପୁତ୍ର ବୟସର 3 ଗୁଣ ତାହେଲେ ପୁତ୍ର ବୟସର 3 ଗୁଣିବା ଯଦି ପିତାଙ୍କ ବୟସ ସହିତ ସମାନ ହୁଏ ତାହେଲେ x=3y ତାହେଲେ 3y ଏପଟକୁ ନେଇ ଆସ ଇକ୍ୱାଲର ତାହେଲେ ମାଇନସ ହେଇଯିବ ତାହେଲେ x-3y = 0 ହେଇଗଲା ଇକ୍ୱେସନ୍ 1 ଦିଅ ତାହେଲେ 12 ବର୍ଷ ପରେ କ୍ୱେଶ୍ଚିନ୍ ଅଛି ପିତାଙ୍କ ବୟସ କେତେ ହେବ 12 ବର୍ଷ ପରେ ଏକ୍ସ ସହିତ 12 ମିଶିଯିବ ତାହେଲେ ପିତାଙ୍କ ବୟସ ହେଇଥିବ କେତେ x+12 ବର୍ଷ ପୁତ୍ରର ବୟସ ମଧ୍ୟ ସେହିପରି ବଢ଼ିଥିବ ତାହେଲେ କେତେ ହେଇଥିବ y+12 ବର୍ଷ ତାହେଲେ 12 ବର୍ଷ ପରେ ପିତାଙ୍କ ବୟସ ହେବ x+12 ବର୍ଷ ପୁତ୍ରର ବୟସ ହେବ y+12 ବର୍ଷ ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଅଛି ଯଦି ପିତାଙ୍କ ବୟସ 12 ବର୍ଷ ପରେ ଦେଖିବା ଏଇଟା ପୁତ୍ରର ବୟସର 2 ଗୁଣ ହେଇଥିବ
ताले पितांगो बयस 12 वर्ष पर केते हितबो x 12 ताले तांगो बयस पुत्रर बयस केते गुण हितबो 2 गुण हितबो तान पुत्रर बयस थिबो केते y 12 तादर 2 गुणी दवा ताले आकु गुणी दियो 2y हे गेला 12 दुना 24 हे गेला वर्तमान x रहिला 2y टाकु एपुड गुणी आसो -2y हे गेला ताले 24 पाखगु ए 12 टाकु नै जा कांस्टेंटटा ताले 24 12 हे गेला ताले x minus 2y हे गेला 24 रु 12 गले 12 आकु दे दियो इक्वेशन 2 ताले वर्तमान इक्वेशन 1 पाइले इक्वेशन 2 पाइले आकु समाधान जे कोन से मेथड रे करि परिबो आमे आकु अपसरण मेथड रे करिचे ताले इक्वेशन 1 रे x रो कोफिशिएंट छि 1 इक्वेशन 2 रे भी x रो कोफिशिएंट केते 1 ताले एठी कोन से आमे मल्टीप्लाई करने खाली 1 1 मल्टीप्लाई कर देचे ताले x minus 3y is equals to 0 x minus 2y is equals to 12 ताले एठी इक्वेशन 3 दे दियो आकु इक्वेशन 4 दे दियो ताले इक्वेशन 3 माइनस 4 जदी करिवा एटा प्लस थिला माइनस हेगला एटा माइनस थिले एटा प्लस हेगला एटा प्लस थिले माइनस हेगला ताले x x कटि गला ताले माइनस 3y रु 2y गले केते आसीओ माइनस y ताले एठी 0 माइनस 12 केते आसीओ माइनस 12 ताले एठी माइनस माइनस उभय साइड अछि ताकु क्या आमे जदी कॉमन नै जा केते पाइ जा y इक्वल्स टू हेगला 12 ताले y रो मूल्य को जदी आमे इक्वेशन 1 रे स्थापन करिवा ताले x रो मूल्य पाई परिवा ताले एठी x माइनस y एटा केते थिला 3y ताले y जगह रे केते बसेबा 12 ताले एठी 3 इनटू केते हिजो 12 ताले सेटा लिखा आइछि x माइनस 3 इनटू 12 इज इक्वल्स टू 0 ताले एठी x 12 3 केते हिला 36 इज इक्वल्स टू 0 ताले x पाइले 36 ताले वर्तमान आमे x पाइ गेले y पाइ गेले ताले पितांग वयस को नैथिले x वर्ष तन पितांग वर्तमान वयस हैला 36 वर्ष ओ पुत्रर वयस को नैथिले y वर्ष ताले y केते पाइथिले y पाइथिले 12 ताले पुत्रर वयस हैला 12 वर्ष